ପରିବା ତାଜା ତାଜା ପରିବା ନିଅ ପରିବା ଲାଲ ଟମାଟର ସହିତ ତାଜା ତାଜା ପରିବା ଆଣିଛି। ମୀରା ଗାଁକୁ ଗାଁ ବୁଲି ବୁଲି କରି ପରିବା ବିକ୍ରି କରୁଥିଲା। ପ୍ରତିଦିନ ଗାଁରେ ବୁଲିଲା ବେଳେ ତାର ଆଖି ଗୋଟାଏ ପରିବା ବଗିଚା ଉପରେ ସବୁବେଳେ ପଡୁଥିଲା। କେତେ ବର୍ଷ ହେଇଗଲାଣି ମୁଁ ଏ ପରିବା ବଗିଚାଟିକୁ ସବୁବେଳେ ଦେଖି ଆସୁଛି। ମୀରାର ସ୍ୱପ୍ନ ଥିଲା କି ସେ ବଗିଚାଟିକୁ କିଣି ଦିଅନ୍ତା ଆଉ ସେଠାରେ ନିଜେ ପରିବା ଲଗାନ୍ତା। କିନ୍ତୁ ମୀରାର ପରିସ୍ଥିତି ତାକୁ ସାଥ ଦେଉନଥିଲା। ମୀରାର ଗୋଟେ ଛୋଟ ପୁଅଟିଏ ଥିଲା। ତାର ଲାଳନ ପାଳନର ସମସ୍ତ ଦାୟିତ୍ୱ ମୀରା ଉପରେ ଥିଲା ଆଉ ମୀରାର ସ୍ୱାମୀ ବହୁତ ବର୍ଷ ହେଲା ମରିଯାଇଥିଲା। ଗୋଟିଏ ଦିନର କଥା। ପରିବା ନିଅ ପରିବା ତାଜା ତାଜା ପରିବା ନିଅ ପରିବା ଲାଲ ଟମାଟର ସହିତ ତାଜା ତାଜା ପରିବା ଆଣିଛି। ସେତିକି ବେଳେ ତା ସାମ୍ନାରୁ ବିମଳା ନାମକ ଘିଅ ବାଲି ଆସିଲା। ଆରେ ଏ ମୀରା କେମିତି ଅଛୁ? ସବୁ ବଢିଆ, ତମେ କୁହ ତମେ କେମିତି ଅଛ? ବହୁତ ଭଲ ଅଛି। ତୁ ଜାଣିଛୁ ସେ ଯୋଉ ପରିବା ବଗିଚାର ମାଲିକ ବଗିଚା ବିକ୍ରି କରିବା ପାଇଁ ଚାହୁଁଛି। ଯଦି ମୋ ପାଖରେ ପଇସା ଥାନ୍ତା ନା ତାହେଲେ ମୁଁ ଆଜି ହିଁ ସେ ବଗିଚା କିଣି ଦିଅନ୍ତି। ମୀରାକୁ ସେ ପରିବା ବଗିଚାଟି ଏତେ ପସନ୍ଦ ଲାଗୁଥିଲା ଯେ ସେ ସିଧା ଯାଇ ବଗିଚାର ମାଲିକ ପାଖରେ ପହଞ୍ଚିଲା। ବାବୁ ଆଜ୍ଞା, ଶୁଣିବାକୁ ପାଇଲେ ଆପଣ କୁଆଡେ ବଗିଚା ବିକି ଦେବେ? ଏବେ ମୁଁ ବୁଢା ହେଇଗଲିଣି, ବଗିଚାର ଆଉ ଦେଖା ଶୁଣା କରିପାରୁନି, ସେଥିପାଇଁ ମୁଁ ବିକି ଦଉଛି। କଣ ତମେ କିଣିବାକୁ ଚାହୁଁଛ? ହଁ ବାବୁ ଆଜ୍ଞା, କିନ୍ତୁ ମୁଁ ଜାଣିପାରୁନି ମୁଁ କିଣିପାରିବି କି ନାହିଁ। ଆପଣ ଆକୁ କେତେ ଟଙ୍କାରେ ବିକିବାକୁ ଚାହୁଁଛନ୍ତି? ମୁଁ ଏହାକୁ 500 ଟଙ୍କାରେ ବିକିବାକୁ ଚାହୁଁଛି। ଆରେ ବାପରେ, ମୋ ପାଖରେ ତ ମାତ୍ର 200 ଟଙ୍କା ଅଛି। 200 ଟଙ୍କା ବହୁତ କମ ହେଇଯାଉଛି, ଅତି କମରେ 400 ଟଙ୍କା ହେଲେ ମୁଁ ବଗିଚାକୁ ବିକିବି। ବାବୁ ଆଜ୍ଞା, ଯଦି ମୁଁ ଆପଣଙ୍କୁ ଏବେ 200 ଟଙ୍କା ଦେଇଦେବି ଆଉ ଆସନ୍ତା 4 ମାସ ପର୍ଯ୍ୟନ୍ତ ସବୁ ମାସରେ ମୁଁ 50-50 ଟଙ୍କା ଦେବି ତାହେଲେ ଆପଣ ମୋତେ ଏ ବଗିଚା ଦେଇଦେବେ? ମାଲିକ ଭାବିଲେ, ଠିକ ଅଛି, ଆସନ୍ତା 4 ମାସ ପର୍ଯ୍ୟନ୍ତ ମୋତେ ତମେ 50-50 ଟଙ୍କା ଲେଖେ ଦବ। ମୀରା ବହୁତ ଖୁସି ଥିଲା କି ତାକୁ ଜଲ୍ଦି ତାକୁ ତା ସ୍ୱପ୍ନର ବଗିଚା ମିଳିଯିବ। ପୁଣି ସେ କଣ କଲା ନା, ମୀରା ଆହୁରି ଅଧିକ ପରିଶ୍ରମ କରିବାକୁ ଲାଗିଲା। ସେ ସବୁଦିନ ଅଧିକ ପରିବା କିଣାକିଣି କରି ବିକ୍ରି କରିବାକୁ ଲାଗିଲା, ଯୋଉଥିରୁ ତାକୁ ବହୁତ ପଇସା ମିଳିବାକୁ ଲାଗିଲା। ପ୍ରତ୍ୟେକ ଦିନ ମୀରା ଗୋଟିଏ ଗୋଟିଏ ପଇସା ସଞ୍ଚିବାକୁ ଲାଗିଲା ଆଉ ସନ୍ଧ୍ୟା ସମୟରେ ମୀରା ଗାଁରେ ବୁଲି ବୁଲି କରି ଲଡ଼ୁ ମଧ୍ୟ ବିକ୍ରି କରୁଥିଲା। ଗୋଟାଏ ମାସ ପରେ ମୀରା ମାଲିକଙ୍କୁ 50 ଟଙ୍କା ଦେଲା। ମୀରା ବହୁତ ଖୁସି ଥିଲା। ମୀରା ନିଜର ପରିଶ୍ରମକୁ ଜାରି ରଖିଥିଲା। ସକାଳେ ପରିବା ବିକ୍ରି କରେ ଏବଂ ସନ୍ଧ୍ୟାରେ ଲଡ଼ୁ ବିକ୍ରି କରେ। ଏମିତି ଦେଖୁ ଦେଖୁ ମୀରା ଆଗାମୀ 4 ମାସ ମଧ୍ୟରେ ମାଲିକଙ୍କର ସବୁ ପଇସା ଶୁଝିଦେଲା। ବହୁତ ଭଲ ମୀରା, ଆଜିଠାରୁ ସେ ବଗିଚା ତମର, ତମେ ଏ ବଗିଚାର ଯତ୍ନ ନବ। ମୀରା ନିଜର ବଗିଚା କିଣିବାର ସ୍ୱପ୍ନକୁ ପୂରଣ କଲା। ଏବେ ମୀରା ତା ନିଜର ବଗିଚାରେ ଫସଲ ଫଳେଇବାକୁ ଲାଗିଲା ଏବଂ ଅନ୍ୟ ପରିବାବାଲାମାନେ ତାଠାରୁ ପରିବା କିଣାକିଣି ଆରମ୍ଭ କଲେ। ମୀରାର ପରିଶ୍ରମ ତା ଜୀବନକୁ ସୁଖମୟ କରିଦେଲା। ତା ପୁଅ ମଧ୍ୟ ଭଲ ସ୍କୁଲରେ ପାଠ ପଢ଼ିବାକୁ ଲାଗିଲା ଆଉ ମୀରାର ଜୀବନ ସୁଖମୟ ହେଇଗଲା। ସେଥିପାଇଁ ତ କୁହନ୍ତି, ପରିଶ୍ରମ କରିବା ଲୋକଙ୍କର କେବେ ହାର ହୁଏନି। ହାଏ, ମୁଁ ହେଉଛି ଶାୟନୀ। ଯଦି ଆପଣ ମତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏ ଭିଡିଓକୁ ନିଶ୍ଚିତ ଶେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।